ଏମାନେ ଚାଷୀ, ପାଖରେ ପ୍ରଶାସନିକ ଅଧିକାରୀ ବି ଅଛନ୍ତି। ହେଲେ ମଣ୍ଡି ସମସ୍ୟା ଯୋଗୁ ଏମାନଙ୍କ ଧାନ କିଣା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛି, ଯେଉଁଥିପାଇଁ ଏଠି ସୃଷ୍ଟି ହୋଇଛି ଗଣ୍ଡଗୋଳିଆ ପରିସ୍ଥିତି। ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବା ଦିନରୁ ହିଁ ଆରମ୍ଭ ହୋଇଛି ଅବ୍ୟବସ୍ଥା। ଟୋକନ ଓ କଟନୀ ଛଟନୀ ଚିନ୍ତା ଡରାଉଛି ଚାଷୀଙ୍କୁ। ପ୍ରଥମ ଦିନରେ ଜିଲ୍ଲାରେ ମାତ୍ର 2 ଜଣ ଚାଷୀ ଧାନ ବିକ୍ରି କଲେ। ପଶ୍ଚିମ ଓଡ଼ିଶାରେ ଯେତେ ପରିମାଣର ଧାନ କିଣିବା କଥା ସେତିକି ପରିମାଣରେ କିଣା ଯାଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବା ଆରମ୍ଭ ଦିନରୁ ଧାନ ବିକ୍ରିରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ଚାଷୀଙ୍କ କହିବା ଅନୁସାରେ ଅନେକ ଚାଷୀ ପାଖରେ ଧାନ ଅଛି, ହେଲେ ଟୋକନ ମିଳୁନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି, ଯେଉଁ ଚାଷୀଙ୍କ ପାଖରେ ଟୋକନ ଅଛି ତାଙ୍କର ଧାନ ଖୁବ୍ ଶୀଘ୍ର ବିକ୍ରି ହେବ ବୋଲି କହିଥିଲେ, କିନ୍ତୁ ପ୍ରଶାସନ ପ୍ରତିଶ୍ରୁତି ଫେଲ୍ ମାରିଥିବା କହିଛନ୍ତି ଚାଷୀ। ତେଣୁ ଚଳିତ ଖରିଫ ଋତୁର ଆଜି ମାର୍କେଟଟା ଶୁଭାରମ୍ଭ ହେଇଛେ ବରଗଡ଼ ଜିଲ୍ଲାନୁ, ମୂଲଟା ହେଇଛେ, ଲେକିନ୍ ଧାନ ମାର୍କେଟ ଏଣୁ ଚାଷୀମାନେ ଆଣିକରି ପକଉଛୁଁ ଏଇଟା ମାନେ ଆମେ ମାନେ, ଲେକିନ୍ ବିକ୍ରିଟା ନୁହେଁ ହେବା। ତେଲ ଯେନ୍ କଲେକ୍ଟର ମ୍ୟାଡ଼ାମ ଯେନ୍ DLPC ମିଟିଂରେ କହିଥିଲେ, ଯେନ୍ ମାର୍କେଟ ରେଟ୍କେ ନେଲା ପରେ ଧାନ ଏଫେକ୍ଟିଭ ଧାନଟା ଭ୍ୟାଲିଡ୍ ଟୋକନ୍ ଥିଲେ, ସେ ଧାନଟା ସାଙ୍ଗେ ସାଙ୍ଗଟା ବିକ୍ରି ଯେନ୍ ହେଇଯିବ ଯେନ୍ କହିଥିଲେ, ସେଟା ପ୍ରତିଶ୍ରୁତିଟା ଏଥର ଫେଲ୍ ମାରିଲା ଦେଖିଲା ବେଳକୁ। ଆଜି ବୋଲେ ଆମେ ଡିମାଣ୍ଡ କରୁଛୁ କି ଜିଲ୍ଲା ପ୍ରଶାସନକେ, ଯାର ଏଫେକ୍ଟିଭ ଧାନ ଥିବା, ଯାର ଭ୍ୟାଲିଡ୍ ଟୋକନ୍ ଥିବା, ସେ ଧାନଟା ସାଙ୍ଗେ ସାଙ୍ଗ ତାର ବିକ୍ରି ହେଇଯିବ ମାର୍କେଟ ରେଟ୍ନୁ। ଭାରତ ସରକାରଙ୍କ ନିୟମ ଅନୁସାରେ ନଭେମ୍ବର 1ରୁ ମଣ୍ଡି ଖୋଲିବା ନିଷ୍ପତ୍ତି ରହିଛି, ହେଲେ ଜିଲ୍ଲା ପ୍ରଶାସନ ନିଜ ଇଚ୍ଛାରେ ଡିସେମ୍ବର 5ରୁ ଖୋଲିବା ନେଇ ନିଷ୍ପତ୍ତି ନେଇଥିଲେ। ଅର୍ଗସରେ ଖବର ପ୍ରସାରଣ ପରେ ନଭେମ୍ବର 21ରେ ଖୋଲିବା ନିଷ୍ପତ୍ତି ହୋଇଥିଲା। ଆଜି ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ଅନେକ ଅବ୍ୟବସ୍ଥା ଯୋଗୁଁ କେବଳ 2 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ମୋଟ 109.77 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଛି। ଚଳିତ ବର୍ଷ ପଞ୍ଜୀକୃତ ହୋଇଥିବା 13,07,724 ଜଣ ଚାଷୀଙ୍କ ଭିତରୁ ପ୍ରଥମ ଦିନରେ 2 ଜଣଠାରୁ ଧାନ କିଣା ନିଶ୍ଚିନ୍ତ ହାସ୍ୟପଦ। ସରକାରଙ୍କ ନିର୍ଦ୍ଦେଶ କ୍ରମେ 21 ନଭେମ୍ବରରୁ ଆମର ଧାନ ପ୍ରକୃତ ଏବଂ ଧାନ ପ୍ରକୃତ ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଯେଉଁ ଥିଲା, ଯେମିତି ଲାଇଟ୍ ହେଉ, ଡ୍ରିଙ୍କିଂ ୱାଟର ହେଉ, CCTV ହେଉ, ଏମିତି ଆମର ଯେଉଁ ନିଶାସ ଯେଉଁ କିଛି ପ୍ରକାର ଯେମିତି ହୋଇପାରିବ ତା ପାଇଁ ଆମେ ସବୁ ଯତ୍ନବାନ ଅଛୁ ଏବଂ ସବୁବେଳେ ଆମେ ସତର୍କତାର ସହିତ ରଖୁ। ଆଉ ଠିକ୍ ଟାଇମ୍ରେ ଯେମିତି ଧାନ ପହଞ୍ଚି ଆସିପାରିବ, ଠିକ୍ ଟାଇମ୍ରେ ଡ୍ୟୁଟି ଯାଇପାରିବ। ବରଗଡ଼ ଜିଲ୍ଲାରେ ଆଜି ଖୋଲିଥିବା ଧାନମଣ୍ଡିମାନଙ୍କରେ ବିଭିନ୍ନ ସମସ୍ୟାକୁ ନେଇ କେବେ ସମାଧାନ କରାଯିବ ତାହାକୁ ଦେଖିବାକୁ ଅପେକ୍ଷାରେ ଅଛନ୍ତି ଚାଷୀ। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।